ମୁଁ ଷଡ଼ଙ୍ଗ ପଞ୍ଚାୟତ ଜଣେ ସ୍ଥାୟୀ ବାସିନ୍ଦା, ଯେ ମୁଁ ଜଣେ ସାଧାରଣ କୃଷକ, ଯେ କାଳିଆ ଯୋଜନା ଯଦି ସରକାର ଆମକୁ ଦେଲେ ତାଙ୍କର କେଉଁ ଆମେ ନେଇକି ଦେଇଛନ୍ତି ଆମେ ବି କହିପାରିବୁ ନାହିଁ। ତେଣୁ ଆମକୁ ଦେଲେ ଆମେ ତାକୁ ଖର୍ଚ୍ଚ କରିଦେଉନୁ, ଆମେ ତାକୁ ରଖିଛୁ ବ୍ୟାଙ୍କରେ ପାସବୁକ୍ରେ ଡିପୋଜିଟ୍ କରି ରଖିଛୁ, ତାକୁ ଖର୍ଚ୍ଚ କରିଦେଉନୁ। ବର୍ତ୍ତମାନ ଲକଡାଉନ୍ ସମୟରେ ଆମକୁ ଯେଉଁ ଚାଉଳ ମୁଠେ ମିଳୁଛି ଆମେ ତା ସମ୍ପୂର୍ଣ୍ଣ ଭାବରେ ଚଳିପାରୁନୁ, ପରିବାର ମେଣ୍ଟନ କରିପାରୁନୁ, ହଁ ଆମେ କୁଆଡ଼େ ଦୁଃଖ ଧନ୍ଦା ଯାଇପାରୁନୁ, କାମଧନ୍ଦ କରିପାରୁନୁ। ତେଣୁ ଆମେ ପୁଣି କେମିତି ପଇସା ଫେରିବୁ ବୋଲି ସରକାର ଯୋଜନା କରୁଛନ୍ତି। ଆଉ ଯଦି ଏହାର କିଛି ମାନେ ବିହିତ କାର୍ଯ୍ୟାନୁଷ୍ଠାନ ନ ହୁଏ ତାହେଲେ ଯେତିକ ହିତାଧିକାରୀ ସଡ଼ଙ୍ଗ ପଞ୍ଚାୟତରେ ପାଇଛନ୍ତି କାଳିଆ ଯୋଜନା, ଆମେ ସମସ୍ତେ ଏକଜୁଟ ହେଇକି ଦରକାର ପଡ଼ିବ ଆମେ ସରକାର ଏଗେନେଷ୍ଟରେ ଆମେ ହାଇକୋର୍ଟ କରିବୁ। ଆଉ ତ ସହଜେ ଆମକୁ ତ ଘର ଦିଆହେଉନି, ଘର ଆମର 11 ମସିହାରୁ ହେଲା ପରେ ଆମେ ସେଇ ଚାଳ ଘରେ ରହିଛୁ, ଭଙ୍ଗା ଘରେ ରହିଛୁ, ଘର ଖଣ୍ଡେ ବି ଦିଆହେଉନି। ଯେଠି ଚାଲିଛି ତାଙ୍କର କ'ଣ ନା ପାତର ଅନ୍ତର, ତାଙ୍କର ଯିଏ ତାଙ୍କର ପକ୍କା ଘର ଅଛି ସେଇ ଲୋକଙ୍କୁ ଦିଆହେଉଛି, ଯିଏ ବାପ ପାଇଛି ପୁଅ ପାଇଛି ତା ମାଆ ପାଇବ ଝିଅ ପାଇବ, ଯେଉଁ ଗୋଟେ ଗୋଟେ ପରିବାର ଆଜିକି 99 ମସିହାରୁ ଘର ଭଙ୍ଗା ଟଙ୍କା ପାଇଥିଲେ ସତ ଆମକୁ ଘର ଖଣ୍ଡେ ବି ଆଜି ପର୍ଯ୍ୟନ୍ତ ମିଳୁନାହିଁ। ଏମିତି ସବୁ ବାଦାନୁବାଦ ଚାଲିଛି। 4ଟା ସରପଞ୍ଚ ଗଲେଣି, 1 ଶ୍ରୀକାନ୍ତ ସେନାପତି, 2ରେ ମୋତି ନାୟକ, 3ରେ ନିତ୍ୟା ରାଉତ, ବର୍ତ୍ତମାନ 4ର୍ଥରେ ପଡ଼ିଛି ସୁରେଶ ଜେନା। ଯଦି ଭତ୍ତା ଗୋଟେ ପାଉନୁ, ଆମର 63-64 ବର୍ଷ ହେଲା ଆମେ ଭତ୍ତା ଗୋଟେ ପାଉନୁ, 50-40 ବର୍ଷିଆ ଲୋକ ଭତ୍ତା ପାଉଛନ୍ତି ଆମେ ଭତ୍ତା ପାଉନୁ। ଏଇ ଲୋକ ଯେଉଁ ଦୁର୍ନୀତି କରୁଛି, ସରକାର ପିରିୟଡ଼ରେ ଗାଁର କର୍ମୀମାନେ ସବୁ ଦୁର୍ନୀତି କରୁଛନ୍ତି, ଗାଁର ତାଙ୍କର ମାଫିଆ ଡଣ ଯେଉଁମାନେ ତାଙ୍କୁ ଭୋଟ୍ ଦେବେ ସେ 12 ବର୍ଷ ରହିଥିବ ସେ ଭତ୍ତା ପାଇବ, କିନ୍ତୁ ତାର ଖଣ୍ଡିଆ ଘର ନ ଘର ଥିବ ସେ ଯଦି ତାଙ୍କ ଦଳର ନାହିଁ ସେ ଘର ପାଇବ ନାହିଁ। ଇଏ ଯେଉଁ କାରଣ ଗୁଡ଼ାକ ସବୁ ଏଇଟା ଗଣତନ୍ତ୍ରର ନିୟମ ନୁହେଁ। ଆଉ ଯଦି ସେମିତି ନବୀନ ପଟ୍ଟନାୟକ କରିକି ସେ ବିଜେପି ଦଳର ତାକତ ଅଛି, ତାହେଲେ ଯେଉଁମାନେ ଅଣ କଂଗ୍ରେସ ବିଜେପି କିମ୍ବା କଂଗ୍ରେସ ଲୋକଙ୍କୁ ଏଇ ଓଡ଼ିଶାରେ ବିଦା କରିଦେଉନି ପିଟିକି, ଯଦି ସେ ତାକତ ଅଛି ତାହେଲେ ଇଏ ସବୁ କାମ କାହିଁକି ଲୋକଙ୍କ ଉପରେ ସେମାନେ ପଣ ରଖାଇବେ, ଲୋକ ଜନସାଧାରଣ ଗରିବ ଲୋକ ଉପରେ ଅଠା ବୋଳା ହେଉଛି କ'ଣ ପାଇଁ?